ଫିମୋସିସ୍ ହେଉଛି ଏକ କଣ୍ଡିସନ୍ ଯେଉଁଠାରେ ଫୋରସ୍କିନ୍କୁ ଗ୍ଲାନ୍ସ ପିନିସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ପଛକୁ କରାଯାଇପାରେ ନାହିଁ। ଏହା ଛୋଟ ପିଲାମାନଙ୍କର ରହିଲେ ତାକୁ ଫିଜିଓଲୋଜିକାଲ ଫିମୋସିସ୍ କୁହାଯାଏ ବା ଅନ୍ୟମାନଙ୍କର ଏହା ପାଥୋଲୋଜିକାଲ ହେଇପାରେ, ଯାହାକି ମୁଖ୍ୟତଃ ଇନଫେକ୍ସନ୍ ବା ଇନଫ୍ଲାମେସନ୍ ଯୋଗୁଁ ହୋଇଥାଏ। ଫିମୋସିସ୍ ରହିଲେ ବହୁତ ପ୍ରକାର ଅସୁବିଧା ହୋଇପାରେ, ଯେପରିକି ସଂକ୍ରମଣ, ବାରମ୍ବାର ବାଲାନାଇଟିସ୍ ବା ଗ୍ଲାନ୍ସର ଇନଫ୍ଲାମେସନ୍ ଏବଂ ବାଲାନୋପ୍ରୋସ୍ଥାଇଟିସ୍ ଲାଇକ୍ ଗ୍ଲାନ୍ସ ଏବଂ ଫୋରସ୍କିନ୍ର ଇନଫ୍ଲାମେସନ୍ ହୋଇପାରେ। ଦ୍ୱିତୀୟରେ, ପରିସ୍ରା ତ୍ୟାଗ କରିବାରେ ଅସୁବିଧା, ୟୁରିନ୍ କଲାବେଳେ ପେନ୍, ପରିସ୍ରାର ଧାର ପତଳା ରହିବା, ଏସବୁ ସମସ୍ୟା ହୋଇପାରେ। ସେକ୍ସୁଆଲ ସମ୍ପର୍କ ସମୟରେ ବା ଇରେକ୍ସନ୍ ହେବାରେ ମଧ୍ୟ ଫିମୋସିସ୍ ଥିଲେ ଅସୁବିଧା କରିପାରେ। ପାରାଫିମୋସିସ୍ ଗୋଟେ କଣ୍ଡିସନ୍ ଯେଉଁଥିରେ ଫୋରସ୍କିନ୍ ଗ୍ଲାନ୍ସ ପଛରେ ଫସିଯାଏ ଏବଂ ନର୍ମାଲ ଜାଗାକୁ ଟାଣି ହୋଇ ଆସିପାରେ ନାହିଁ, ଯାହାଦ୍ୱାରା ତାହା ଫୁଲିଯାଏ ଏବଂ ତାର ବ୍ଲଡ୍ ସର୍କୁଲେସନ୍ ବାଧାପ୍ରାପ୍ତ ହୁଏ। ଫିମୋସିସ୍ର ଚିକିତ୍ସା ମେଡିସିନ ଦ୍ୱାରା ତାହାର ଇନଫ୍ଲାମେସନ୍ ଏବଂ ଇନଫେକ୍ସନ୍କୁ କମାଯାଇପାରିବ ଏବଂ ସର୍ଜରୀ ଦ୍ୱାରା ଟାଇଟ୍ ଫୋରସ୍କିନ୍କୁ କଢ଼ାଯାଇପାରେ।